ଘରେ ଭୂତ ପ୍ରେତ ଥିବାର ପକ୍କା ସଂକେତ ବା ଘରେ ନକାରାତ୍ମକ ଶକ୍ତି ଅଛି ତାହା କିପରି ଜାଣିବା? ନମସ୍କାର ଦର୍ଶକ ବନ୍ଧୁ, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଗରୁଡ଼ ପୌରାଣିକ ହିନ୍ଦୁ ଧର୍ମର ଏକ ଅତ୍ୟନ୍ତ ରହସ୍ୟମୟ ଏବଂ ଦୃଢ଼ ଗ୍ରନ୍ଥ ମନାଯାଉଛି, ଯେଉଁଥିରେ ମନୁଷ୍ୟର ଜନ୍ମର ମୃତ୍ୟୁ ଓ ମୃତ୍ୟୁ ପରର ଯାତ୍ରା ବିଷୟରେ ସବୁକିଛି ବର୍ଣ୍ଣନା କରାଯାଇଛି। ଗରୁଡ଼ ପୁରାଣରେ ପ୍ରେମକଳ୍ପରେ ଭଗବାନ ଶ୍ରୀକୃଷ୍ଣ ପକ୍ଷୀରାଜ ଗରୁଡ଼ଙ୍କୁ ମୃତ୍ୟୁ ବିଷୟରେ ଅନେକ କଥା କହିଛନ୍ତି, ଯେପରିକି ମୃତ୍ୟୁ ପୂର୍ବରୁ ସଂକେତ, ମୃତ୍ୟୁ ପରେ ଆତ୍ମା ସହିତ ହେଉଥିବା ଘଟଣା, ଯମଲୋକ, ନର୍କଲୋକ ଓ ବିଭିନ୍ନ ନର୍କର ସତ୍ୟତା, ଏପରି ଅନେକ କିଛି। ସାଙ୍ଗମାନେ, ଶାସ୍ତ୍ର ଅନୁଯାୟୀ ଯଦି କୌଣସି ବ୍ୟକ୍ତି ଅସାମାନ୍ୟ ଓ ଆଶ୍ଚର୍ଯ୍ୟଜନକ ସଂକେତ ଦେଖିବାକୁ ମିଳିଥାଏ, ତେବେ ଏହା ଏହି କଥାର ସଂକେତ କି ସେହି ଘରେ କିଛି ନକାରାତ୍ମକ ଶକ୍ତି ବା ଭୂତ ପ୍ରେତ ଆତ୍ମା ନିଜର ଘର କରି ରହିବା ଆରମ୍ଭ କରିଦେଲେ। ଏହି ସଂକେତ ସାମାନ୍ୟ ନୁହେଁ, ବରଂ ଅତ୍ୟନ୍ତ ଭୟାନକ, ଖତରନାକ ମନାଯାଇଥାଏ। କିଛି ଲୋକ ଏହାକୁ ଅଣଦେଖା କରିଦିଅନ୍ତି, କିନ୍ତୁ ଆଗକୁ ଯାଇ ତାଙ୍କ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ। କୁହାଯାଇଛି, ଯଦି କୌଣସି ଘରେ ଖରାପ ଶକ୍ତି ପ୍ରବେଶ କରିଥାଏ, ତେବେ ସେ ଘରେ ଅସୁବିଧାର ପାହାଡ଼ ଛିଡ଼ା ହୋଇଥାଏ। ଘରର ସଦସ୍ୟଙ୍କର ଆକସ୍ମିକ ମୃତ୍ୟୁ, ଗମ୍ଭୀର ରୋଗ, ଅଶାନ୍ତି, ଗଭୀର ଶୋକର ସାମ୍ନା କରିବାକୁ ପଡ଼ିଥାଏ। କେବଳ ଏତିକି ନୁହେଁ, ଘରେ ଜମା ହୋଇଥିବା ଧନ କୌଣସି ବାଟରେ ଖର୍ଚ୍ଚ ହୋଇଯାଇଥାଏ, କାର୍ଯ୍ୟ ବିଗିଡ଼ିବା ପାଇଁ ଲାଗିଥାଏ, ପୁରା ପରିବାର ଆର୍ଥିକ ଓ ମାନସିକ ରୂପରେ ବର୍ବାଦ ହୋଇଯାଏ। ସେଥିପାଇଁ ଯଦି ଆପଣଙ୍କ ଘରେ ଏହି ସଂକେତ ସବୁ ଦେଖାଯାଉଛି, ଯାହା ଏହି ଭିଡ଼ିଓରେ ବିସ୍ତାର ଭାବେ ବର୍ଣ୍ଣନା କରାଯିବ, ତେବେ ସମୟ ଥିବା ଅବସ୍ଥାରେ ଉପାୟ କରିନେବେ ଅତ୍ୟନ୍ତ ଆବଶ୍ୟକ ଅଟେ। ଏହି ସଂକେତ, ଏହି କଥାରେ ଚେତାବନୀ କି କୌଣସି ନକାରାତ୍ମକ ଶକ୍ତି ଆପଣଙ୍କ ଘରେ ପ୍ରବେଶ କରିସାରିଛି ଏବଂ ଆପଣଙ୍କ ଘରେ କଷ୍ଟ ଦେଉଛି। ତେବେ ଏହି ସଂକେତ ସବୁ କେତେକ କେବେ ସ୍ୱପ୍ନ ମାଧ୍ୟମରେ, କେବେ କେବେ ପ୍ରକୃତି ମାଧ୍ୟମରେ, କେବେ କେବେ ପଶୁପକ୍ଷୀଙ୍କ ଅସାମାନ୍ୟ ବ୍ୟବହାର ରୂପେ ଦେଖାଯାଉଥାଏ, ଯାହାକୁ ଜାଣିବା ଏବଂ ବୁଝିବା ସବୁ ବ୍ୟକ୍ତିଙ୍କ ପାଇଁ ଜରୁରୀ ଅଟେ। ଗରୁଡ଼ ପୁରାଣ ଅନୁସାରେ ଗୋଟିଏ ଥର ପକ୍ଷୀରାଜ ଗରୁଡ଼ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଲେ କି, ହେ ପ୍ରଭୁ, କେଉଁ ପ୍ରକାର ମନୁଷ୍ୟଙ୍କ ଘରେ ଦେବତାଙ୍କର ବାସ ହୋଇନଥାଏ ଏବଂ କେଉଁ ଘରେ ନକାରାତ୍ମକ ଶକ୍ତି ବା ଭୂତ ପ୍ରେତ ବାସ କରିଥାନ୍ତି, ଏବଂ ଏପରି କେଉଁ ସଂକେତ ଅଛି ଯାହା ମାଧ୍ୟମରେ ଜାଣି ହେବ ଯେ ଘରେ ଖରାପ ଶକ୍ତି ବାସ କରିଛି? ଭଗବାନ ଶ୍ରୀକୃଷ୍ଣ କହିଲେ, ଯେଉଁ ଘରେ ଭୂତ ପ୍ରେତ ବାସ କରିଥାନ୍ତି, ସେହି ଘରେ କେବେ ମା ଲକ୍ଷ୍ମୀ ବାସ କରନ୍ତି। ସେ ଘରେ ସର୍ବଦା ଗରିବ, ଦାରିଦ୍ର୍ୟତା, ଅଶାନ୍ତି, ଝଗଡ଼ା ରହିଥାଏ। ଯେଉଁ ଘରେ ଭୂତମାନଙ୍କର ବାସ ହୋଇଥାଏ, ସେମାନେ ସେହି ଘରେ ରଖାଯାଇଥିବା ବସ୍ତୁ ମାଧ୍ୟମରେ ପ୍ରକଟ ହୋଇଥାନ୍ତି ଏବଂ କେବେ ସ୍ୱପ୍ନ ଦ୍ୱାରା ଦେଖା ଦେଇଥାନ୍ତି। ଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତିଙ୍କୁ ସ୍ୱପ୍ନରେ ଭୂତ କିମ୍ବା ଭୟାନକ ସ୍ୱପ୍ନ ବାରମ୍ବାର ଆସୁଥାଏ, ତେବେ ବୁଝିଯିବା ଉଚିତ ଯେ ଘରେ ଭୂତ ପ୍ରେତର ବାସ ହୋଇଗଲାଣି, ଅର୍ଥାତ୍ ତାଙ୍କର ପୂର୍ବଜ ଭୂତ ଯୋନିରେ ଘୂରି ବୁଲୁଛନ୍ତି ଏବଂ ସେହି ଘରେ ବିଚରଣ କରୁଛନ୍ତି। ପ୍ରେତମାନେ ଘରକୁ ଆସିବା ଦ୍ୱାରା ଘରେ ଅନେକ ଅସୁବିଧାମାନ ଆରମ୍ଭ ହୋଇଯାଇଥାଏ। ମାନସିକ ଭୟ, ଅଜଣା ଚିନ୍ତା, ପରସ୍ପର ମଧ୍ୟରେ ଝଗଡ଼ା, ଧନହାନି, ନିରନ୍ତର ଅସଫଳତା ହେବା, ଏପରି ସଂକେତ ମାନଙ୍କୁ ମିଳିଥାଏ। ତେଣୁ ଶାସ୍ତ୍ରରେ କୁହାଯାଇଛି, ଏହି ସଂକେତକୁ କେବେ ହାଲକାରେ ନେବା ଉଚିତ ନୁହେଁ, ବରଂ ସମୟ ଥାଉ ଥାଉ ଉଚିତ ଉପାୟ କରି ପ୍ରେତ ବାଧାରୁ ମୁକ୍ତି ପାଇବା ଦରକାର, ଯାହାଦ୍ୱାରା ଘରେ ମାତା ଲକ୍ଷ୍ମୀ ଓ ଅନ୍ୟ ଦେବାଦେବୀଙ୍କ ବାସ ହୋଇପାରିବ। ପରିବାର ସୁଖ ଶାନ୍ତି ଓ ସକାରାତ୍ମକ ଉର୍ଜା ସର୍ବଦା ରହିବ। ଆସନ୍ତୁ ସାଙ୍ଗମାନେ, ପ୍ରଥମେ ଜାଣିବା ଯେ ଘରେ ଭୂତ ପ୍ରେତ ବା ନକାରାତ୍ମକ ଶକ୍ତି କାହିଁକି ପ୍ରବେଶ କରିଥାଏ। ଭଗବାନ ଶ୍ରୀକୃଷ୍ଣ ଗରୁଡ଼ ପୁରାଣରେ କହିଛନ୍ତି, ଯେଉଁଭଳି ଭାବରେ ଏ ସଂସାରରେ ସମସ୍ତ ପ୍ରାଣୀ ଜୀବିତ ରହିବା ପାଇଁ ଆହାର ଆବଶ୍ୟକ, ଠିକ୍ ସେହିଭଳି ପ୍ରେତମାନେ ମଧ୍ୟ ସେହି ଘରେ ଭୋଜନ କରିଥାନ୍ତି। ଅଶୁଭ
ଅପବିତ୍ରତା ଏବଂ ଆଧ୍ୟାତ୍ମିକ କାର୍ଯ୍ୟ କରାଯାଇଥାଏ। ଗରୁଡ଼ ପୁରାଣ ଅନୁସାରେ ପ୍ରେତ ଭୋଜନ ସଂସାରର ସବୁ ପ୍ରାଣୀଙ୍କ ପାଇଁ ନିନ୍ଦନୀୟ ଅଟେ, ଅର୍ଥାତ୍ ସେମାନେ ସେହି ବସ୍ତୁକୁ ଗ୍ରହଣ କରିଥାନ୍ତି ଯାହାକୁ ସବୁ ମନୁଷ୍ୟ ଘୃଣା କରିଥାନ୍ତି। ଶାସ୍ତ୍ରରେ କୁହାଯାଇଛି, ପ୍ରେତ ମନୁଷ୍ୟର ଶରୀରର ବାହାରୁଥିବା କଫ, ମଳ, ମୂତ୍ର ଏବଂ ଅନ୍ୟ ମଇଳା ବସ୍ତୁକୁ ନିଜର ଆହାର କରିଥାଏ। ତାହା ବ୍ୟତୀତ ଯଦି ଘରେ ବାସି ଖାଦ୍ୟ ବହୁତ ଦିନ ପର୍ଯ୍ୟନ୍ତ ରଖାଯାଇଥାଏ, ତେବେ ପ୍ରେତମାନେ ମଧ୍ୟ ସେହି ଖାଦ୍ୟ ପ୍ରତି ଆକର୍ଷିତ ହୋଇଥାନ୍ତି। ସେଥିପାଇଁ ଘରେ ବାସି ଖାଦ୍ୟ ଓ ଘରେ ମଳମୂତ୍ର ତ୍ୟାଗ କରିବାକୁ ଅତ୍ୟନ୍ତ ଅଶୁଭ ବୋଲି ମନାଯାଇଛି। ଏହାଦ୍ୱାରା ନକାରାତ୍ମକ ଶକ୍ତି ଆକର୍ଷିତ ହୋଇଥାଏ। ତାହା ସହିତ ଘରେ ଛେପ ଫୋପାଡ଼ିବାକୁ ବହୁତ ଅଶୁଭ ବୋଲି ମନାଯାଇଛି, କାରଣ ଏହା ପ୍ରେତମାନଙ୍କର ଭୋଜନ ହୋଇଥାଏ। କେତେ ଲୋକ ଏହି ଅଭ୍ୟାସକୁ ସାଧାରଣ ବୋଲି ଭାବନ୍ତି, କିନ୍ତୁ ଏହା ଭୁଲ ଓ ବିନାଶକାରୀ ଅଟେ। ଘରେ ପ୍ରେତଠାରୁ ମୁକ୍ତି ପାଇବା ପାଇଁ ଘରକୁ ସ୍ୱଚ୍ଛତା ରଖିବା ଅତ୍ୟନ୍ତ ଆବଶ୍ୟକ। ଯେଉଁ ଘରେ ମଇଳା ରହିଥାଏ, ଜିନିଷପତ୍ର ଏପଟ ସେପଟ ହୋଇ ପଡ଼ିଥାଏ ଓ ଅପବିତ୍ର ହୋଇଥାଏ, ସେହି ଘରେ ପ୍ରେତମାନେ ଆସି ଭୋଜନ କରନ୍ତି ଓ ଧୀରେ ଧୀରେ ନକାରାତ୍ମକ ଶକ୍ତି ବାସ କରିବାକୁ ଲାଗିଥାଏ। ସେହି ଘରେ କେବେ ବି ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ସେହି ଘରେ ଦରିଦ୍ରତା, ଝଗଡ଼ା ଓ କଷ୍ଟ ବଢ଼ିବାକୁ ଲାଗିଥାଏ। ଭଗବାନ ଶ୍ରୀକୃଷ୍ଣ ଏହା ମଧ୍ୟ କହିଛନ୍ତି, ଯେଉଁ ଘରେ ବ୍ରତ, ଉପବାସ, ପୂଜାପାଠ, ଦାନ ଧର୍ମ, ଈଶ୍ୱର ସ୍ମରଣ ଭଳି ଧାର୍ମିକ କାର୍ଯ୍ୟ ହୋଇନଥାଏ, ସେ ଘରେ ନକାରାତ୍ମକ ଶକ୍ତି ବାସ କରିବାକୁ ଲାଗିଥାନ୍ତି। ଏମିତି ଘର ସୁଖ ଶାନ୍ତିର ବଞ୍ଚିତ ହୋଇଥାଏ। ଯେଉଁ ଘରର ମହିଳାମାନେ ଅଧିକ ଡେରି ଯାଏଁ ଶୋଇ ରହିଥାନ୍ତି, ନିଜ ସ୍ୱାମୀ ଓ ପରିବାରଙ୍କୁ ଅପମାନ ଦେଇଥାନ୍ତି, ଅର୍ଥାତ୍ ଯେଉଁ ଘରର ପୁରୁଷ ପର ସ୍ତ୍ରୀ ସହିତ ଅନୁଚିତ ସମ୍ବନ୍ଧ ରଖିଥାଏ, ତେବେ ଶାସ୍ତ୍ର ଅନୁସାରେ ଏପରି ଘରେ ମଧ୍ୟ ପ୍ରେତ ବାସ କରିଥାଏ। ଏହିପରି ଯେଉଁ ଘରର ସଦସ୍ୟ ବିନା ସ୍ଥାନରେ ଭୋଜନ କରିଥାନ୍ତି, ଈଶ୍ୱରଙ୍କ ନାମ ସ୍ମରଣ କରିନଥାନ୍ତି, ଅପବିତ୍ର ଅବସ୍ଥାରେ ପୂଜାପାଠ ଏବଂ ଧାର୍ମିକ କାର୍ଯ୍ୟ କରାଯାଇଥାଏ, ସେହି ସ୍ଥାନରେ ଧୀରେ ଧୀରେ ଦେବୀ ଦେବତାଙ୍କ ବାସ ସମାପ୍ତ ହୋଇଯାଇଥାଏ ଓ ପ୍ରେତମାନେ ବାସ କରିବା ପାଇଁ ଲାଗିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଘରେ ପ୍ରେତ ବାସ କରିବା ଦ୍ୱାରା କେଉଁ ସବୁ ସଂକେତ ମିଳିଥାଏ? ଭଗବାନ ଶ୍ରୀକୃଷ୍ଣ ଅନୁସାରେ ଭୋକ ଓ ଶୋଷରେ ବ୍ୟାକୁଳ ହୋଇ ପ୍ରେତ ଯୋନି ପ୍ରାପ୍ତ କରିଥିବା ପରିଜନ କେବଳ ନିଜ ନିଜ ଘରେ ପ୍ରବେଶ କରିଥାନ୍ତି। ସେମାନେ ବାୟୁ ରୂପରେ ରହିଥାନ୍ତି, ତେଣୁ ମନୁଷ୍ୟକୁ ପ୍ରତ୍ୟକ୍ଷ ରୂପରେ ଦେଖାଯାଇନଥାଏ, କିନ୍ତୁ ବାୟୁ ରୂପରେ ମଧ୍ୟ ନିଜ ପରିଜନଙ୍କ ଶରୀର ମଧ୍ୟକୁ ପ୍ରବେଶ କରି ସେମାନଙ୍କୁ ବିଭିନ୍ନ ପ୍ରକାର ଭୟାବହ ଓ ବିଚିତ୍ର ସ୍ୱପ୍ନମାନ ଦେଖାଇଥାନ୍ତି। ମରିଯାଇଥିବା ବ୍ୟକ୍ତି ପ୍ରେତ ହୋଇ ନିଜ ପତ୍ନୀ, ପୁତ୍ର ଓ ଅନ୍ୟ ପରିଜନଙ୍କୁ ଶରୀରର ପ୍ରବେଶ କରିପାରେ। ଯଦି କୌଣସି ବ୍ୟକ୍ତିର ସ୍ୱପ୍ନରେ ଘୋଡ଼ା, ହାତୀ, ବଳଦ ଭଳି ପ୍ରାଣୀ ବିକୃତ ରୂପରେ ଦେଖାଯାଇଥାନ୍ତି କିମ୍ବା କ୍ରୋଧରେ ଆସି ମଣିଷଙ୍କ ଉପରେ ଆକ୍ରମଣ କରିଥିବାର ପ୍ରତୀୟମାନ ହୋଇଥାଏ, ତେବେ ଏହି କଥାରେ ସଂକେତ କି ସେହି ଘରେ ପ୍ରେତମାନଙ୍କର ବାସ ଅଛି। ଯଦି କୌଣସି ବ୍ୟକ୍ତି ଶୋଇ ଉଠିବା ପରେ ନିଜର ଶଯ୍ୟାକୁ ବିପରୀତ ସ୍ଥିତିରେ ପାଏ, ଅର୍ଥାତ୍ ଶୋଇବା ସମୟରେ ସିଧା ଶୋଇଥାଏ କିନ୍ତୁ ଉଠିବା ବେଳକୁ ମୁଣ୍ଡ ବିପରୀତ ଦିଗରେ ଥାଏ, ତେବେ ଏହା ପ୍ରେତ ବାଧାର ସଂକେତ ଅଟେ। ଯଦି ବ୍ୟକ୍ତି ସ୍ୱପ୍ନରେ ନିଜକୁ ଝିଞ୍ଜିରେ ବାନ୍ଧି ହେବାର ଦେଖେ, ନିଜର ପୂର୍ବଜନଙ୍କ ମଇଳା ପୋଷାକରେ ଦେଖେ ବା ସେମାନେ ଅନ୍ୟର ଭୋଜନ ଚୋରି କରି ଦୌଡ଼ିଥିବାର ଦେଖନ୍ତି ବା ନିଜର ମୃତ୍ୟୁ ପରିଜନ ଶେଷରେ ଝଟପଟ ହେଉଥିବା ଦେଖନ୍ତି, ତେବେ ବୁଝିଯାଆନ୍ତୁ ଯେ ନିଜର ମୃତ୍ୟୁ ପରିଜନ ପ୍ରେତ ଜନ୍ମକୁ ପ୍ରାପ୍ତ କରିଛନ୍ତି ଏବଂ ସେହି ଘରେ ବାସ କରୁଛନ୍ତି। ଯଦି ସ୍ୱପ୍ନରେ କୌଣସି ପଶୁ ଯେପରି ଗାଈ, ବଳଦ, ଘୋଡ଼ା କିମ୍ବା ପକ୍ଷୀ ମଣିଷ ସ୍ୱରରେ କଥାବାର୍ତ୍ତା ହେଉଛନ୍ତି, ତେବେ ବୁଝିଯାଆନ୍ତୁ ଆପଣଙ୍କର ମୃତ୍ୟୁ ପରିଜନ ପ୍ରେତ ହୋଇ ଆପଣଙ୍କ ଘର ଚାରିପଟେ ବିଚରଣ କରୁଛନ୍ତି। ଏହାଦ୍ୱାରା ଘରେ ବାରମ୍ବାର ଝଗଡ଼ା, ବିନା କାରଣରେ ଧନହାନି, ଘରର ସଦସ୍ୟମାନେ ଅଚାନକ ରୋଗରେ ପଡ଼ିଯିବା,
ତେବେ ଶାସ୍ତ୍ର ଅନୁସାରେ ଏହା ମଧ୍ୟ ପ୍ରେତ ଆତ୍ମାବାସର ଅଶୁଭ ସଂକେତ ହୋଇଥାଏ। ଶାସ୍ତ୍ର ଅନୁସାରେ ଯଦି କୌଣସି ଘରକୁ ଅଚାନକ ବାଦୁଡ଼ି ଆସିଯାଏ ତେବେ ଏହା ମଧ୍ୟ ପ୍ରେତବାଧାର ସଂକେତ। ଯଦି ଆପଣଙ୍କ ଘର ଉପରେ ବାଜ ପକ୍ଷୀ ଆସି ବସିଯାଏ ତେବେ ଏହା ମଧ୍ୟ ଅତ୍ୟନ୍ତ ଅଶୁଭ ସଂକେତ। ତେଣୁ ଏହିସବୁ ସଂକେତକୁ ସାଧାରଣ ଭାବେ ନେବା ଉଚିତ ନୁହେଁ, ବରଂ ଏହାର ଉପାୟ ତୁରନ୍ତ କରିଦେବା ଉଚିତ। ଏହା ବ୍ୟତୀତ ଯଦି ଆପଣଙ୍କ ଘରେ ବୁଢ଼ିଆଣୀ ବାରମ୍ବାର ଜାଲ ତିଆରି କରୁଛି, ଆପଣ ଯେତେ ସଫା କଲେ ମଧ୍ୟ ବାରମ୍ବାର ଜାଲ ତିଆରି କରୁଛି, ତେବେ ଏହା ମଧ୍ୟ ଅତ୍ୟନ୍ତ ଅଶୁଭ ସଂକେତ। ତେବେ ସେହି ଘରେ ମା ଲକ୍ଷ୍ମୀ ବାସ କରିନଥାନ୍ତି। ସେହି ଘରେ ସକାରାତ୍ମକ ଉର୍ଜାର ବଞ୍ଚିତ। ଯଦି ସମୟ ଥାଉ ଥାଉ ଏହି ସଂକେତକୁ ଦୂର କରା ନଯାଏ ତେବେ ବ୍ୟକ୍ତିଙ୍କୁ ଏହାର ଖରାପ ପରିଣାମ ଭୋଗ କରିବାକୁ ପଡ଼ିଥାଏ। ଭଗବାନ ଶ୍ରୀକୃଷ୍ଣ ଗରୁଡ଼ ପୁରାଣରେ କହିଛନ୍ତି, ଯଦି କୌଣସି ବ୍ୟକ୍ତି ପ୍ରେତବାଧାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି ତେବେ ତାଙ୍କୁ ଗଙ୍ଗା ସ୍ନାନ କରିବା ଉଚିତ ଏବଂ ବେଲଗଛ ମୂଳେ ଜଳ ଢାଳିବା ଉଚିତ। ଏହା ସହିତ ଘରେ ହବନି କରି ଗରୁଡ଼ ପୁରାଣ ପାଠ କରିବା ଅତ୍ୟନ୍ତ ଲାଭକାରୀ। ଏହା ସହିତ ଘରୁ ପ୍ରେତ ଆତ୍ମାକୁ ଘଉଡ଼ାଇବା ପାଇଁ ପ୍ରତିଦିନ ତୁଳସୀ ପତ୍ର ସହିତ ଗଙ୍ଗା ଜଳ ସିଞ୍ଚନ କରିବା ଆବଶ୍ୟକ। ଏହାଦ୍ୱାରା ସକାରାତ୍ମକ ଉର୍ଜା ସଞ୍ଚାର ହୋଇଥାଏ ଏବଂ ନକାରାତ୍ମକ ଉର୍ଜା ସତ୍ୟ ବାହାରକୁ ଚାଲିଯାଇଥାଏ। ତେଣୁ ଯଦି କୌଣସି ବ୍ୟକ୍ତିଙ୍କୁ ଏହି ସଂକେତ ମିଳେ ତେବେ ଅବଶ୍ୟ ଏହାର ଉପାୟ କରିନେବା ଉଚିତ। ଦର୍ଶକ ବନ୍ଧୁ, ଏହା ଥିଲା ଘରେ ପ୍ରେତଜନି ବାସ କରିବାର କିଛି ଖାସ୍ ଏବଂ ପ୍ରମୁଖ ସଂକେତ। ଭିଡ଼ିଓଟିକୁ ଏହାଠାରେ ଶେଷ କରୁଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି